ଏ ପର୍ବରେ ଯଦି ପୋଡ଼ ପିଠା ନାହିଁ ତାହେଲେ ରଜର ମଉଜ ହିଁ ନାହିଁ। ସାଙ୍ଗମାନେ ଆଜି ଆମେ ରଜ ଉପଲକ୍ଷେ ରଜ ସ୍ପେଶାଲ ପୋଡ଼ ପିଠାଟେ ବନେଇବା। ଆମ ଓଡ଼ିଆମାନଙ୍କର ବାର ମାସରେ ତେର ପର୍ବ ରଜ ପର୍ବ। ରଜ ପର୍ବ ହେଲା ସବୁଠାରୁ ଅନ୍ୟତମ, ଆଉ ସେ ପର୍ବରେ ଯଦି ପୋଡ଼ ପିଠା ନାହିଁ ତାହେଲେ ରଜର ମଉଜ ହିଁ ନାହିଁ। ତ ଆମେ ସେଇ ରଜ ପାଇଁ ଆମେ ପୋଡ଼ ପିଠାଟା ନେଇ ଆସିଛୁ। ଆସନ୍ତା ସପ୍ତାହରେ ତ ରଜ ଆସିଛି, ଆପଣ ପୋଡ଼ ପିଠାଟା ଆମର ଦେଖନ୍ତୁ ଭିଡ଼ିଓଟି, ଆଉ ପୋଡ଼ ପିଠା ବନାନ୍ତୁ, ଆଉ ଆମକୁ କମେଣ୍ଟ କରି କୁହନ୍ତୁ ଆମ ପୋଡ଼ ପିଠା ଆପଣଙ୍କୁ କେମିତି ଲାଗୁଛି। ଅର ଚାଉଳକୁ ଢିଙ୍କିରେ କୁଟିକି ଭଲରେ ଚୁନା କରିଦେଇଛୁ, ଦେଖନ୍ତୁ ଚୁନା ହେଇଛି। ତାପରେ ଜୁଆଣଟାକୁ ବି ମାନେ ଛିଳରେ ବାଟିକି ଚୁନା କରିଦେଇଛୁ। ନେଇଛୁ ପାନ ମଧୁରୀ, ଅଦା, କାଜୁ, ନଡ଼ିଆ, ଶାଳପତ୍ର, କ୍ଷୀର, ଗୁଡ଼, ଏକୁ ମିଶେଇକି ଆମେ ପୋଡ଼ ପିଠା ବନେଇବା। ଆସନ୍ତୁ ପୋଡ଼ ପିଠା କେମିତି ତିଆରି ହେଉଛି ଦେଖିବା। ହଉ ମିସ୍ତ୍ରୀ, ଯେଉଁ ପଡ଼ିବ ଆମର ପୋଡ଼ ପିଠାରେ ଅଦାଟା, ହଁ ପୁରା ଏମିତି କଟା ହବ ଦେଖିଲ? ହଁ ଦିଅ, ଚୁନଚୁନା କରି କାଟ, ପୁରା ଏମିତି ଚୁନଚୁନା। ନଡ଼ିଆ ବି ସେଇ ଛୋଟ ପିସ୍ ତିଆରି ହବ, ପୁରା ଏମିତି ପିଠି ଗୋଟା ନା? ହଁ ଏତେ ସରୁ ପିସ୍ ଆସିବ, ଏଇଟା ନିଜରେ ଭିଜିକି ରହିବ, ଖାଇଲା ବେଳକୁ ଦାନ୍ତକୁ ଲାଗିବ, ଟିକେ ମସ୍ତ ଲାଗିବ। ଛଡ଼େଇଲେ ଆମକୁ ଭଲ ହବ ନୁହଁ? ଚନ୍ଦା ମୁଣ୍ଡିଆ ଟାଇପ୍ର ବାହାରୁଛି। ନଡ଼ିଆଟା ପୁରା ବାଗେଇକି କାଟ ହେଲା, ପୁରା ଦାନ୍ତରେ ଯେମିତି ଟିକେ ଲାଗୁଥିବ, ପୁରା ସ୍ୱାଦଟା ପୁରା ପୋଡ଼ ପିଠାରେ ପୁରା ଯେମିତି ଆସୁଥିବ ହେଲା, ମାନେ ବାସ୍ନା ସହ ଆଉ ନଡ଼ିଆର ମଜାଟା ବି ଲାଗୁଥିବ। ପୋଡ଼ ପିଠା ବନେଇବା ପାଇଁ ପ୍ରଥମେ ଦନ୍ତଳି ତିଆରି କରିବା, ତାହେଲେ ତୁ କଡ଼େଇ ବସେଇବା, ଆଉ ଦନ୍ତଳି ଆରମ୍ଭ କରିବା। କଡ଼େଇ ତାତିଲା, କ୍ଷୀରଟା ଢାଳି ଦିଅ। କ୍ଷୀରଟା ହାଲକା ଗରମ ହେଲାଣି, ଜିତୁ ଗୁଡ଼ ଆଣିକି ଢାଳି ଦିଅ। ଆରେ ଜିତୁ, ହଁ ଭାଇ, ଆ ଗୁଡ଼ଟା ବଢିଆ ଗୁଡ଼ଟା କେଉଁଠୁ ଆଣିଛୁ? ଏ ଯେଉଁ ଗାଁକୁ ଆମର ବିକ୍ରି କରିବାକୁ ଆସୁନାହାନ୍ତି, ବଣାର ଧରି ମାଠିଆ ଗୁଡ଼ମ, ହଁ ହଁ ସେଇ ଗୁଡ଼ ପୁରା ଦେଶୀ ଗୁଡ଼ ବା, ମାନେ ଇଏ ଆମର ପୋଡ଼ ପିଠା ପାଇଁ, ହଁ ପୁରା ସ୍ପେଶାଲ ଦେଶୀ ଗୁଡ଼, ସେ ଡବା ଗୁଡ଼ ନୁହଁ ଆମର। ଜିତୁ, ହଁ ପାଗ ହେଇଗଲାଣି, କାଜୁ ଅଦା ନଡ଼ିଆ ପକେଇ ଦିଅ। ଅଦା ଚାଷ ପକେଇଦବା, ନଡ଼ିଆକୁ ଯେଉଁ ଟିକ୍ ଟିକ୍ କରି କାଟିଥିଲେ ତାକୁ ପକେଇଦବା। ଜିତୁ, ଅଦା ପକାଅ, କଟା ହେଇଥିବ ଅଦା ପକେଇ ପକେଇ ଧର, ଫାଳ କାଜୁ ପକେଇଦବା। ପାନ ମଧୁରୀ ପକେଇଦବା, ଦାନ୍ତ ପାଗ ହେଇଗଲାଣି, ଚାଉଳ ଚୁନା ପକେଇ ଦିଅ। ଆଚ୍ଛା, ମେସିନ୍ ଚିଞ୍ଚିବ କାଟିଲି, ଭଲ କିରି ମିଶେଇ ଦିଅ, ଭଲ ବିନ୍ଧା ବିନ୍ଧା ରହିବ, ହଁ ଯେତିକି ମିଶାଇବ ସେତିକି ବ୍ରେକ୍ ଆସିବ, ଡାଳ ଟିକେ କମ୍ କରିଦେ।
ମିଶିବାଟା ହେଲା ଭାରି କଷ୍ଟ। ଆମର ଜନ୍ତଣି ହେଇଗଲାଣି, ହାଲକା ଜୁଆଣି ଗୁଣ୍ଡ ପକେଇବା ଆଉ ତାକୁ ଓହ୍ଲେଇଦବା। ହଁ ଓହ୍ଲେଇଦବା, ଘର ଟିକେ ଆଉ ଟିକେ ମିଶେଇଦବା। ଜୁଆଣିଟା ଭଲରେ ମିଶିଗଲାଣି ଜନ୍ତଣିରେ, ଏବେ ଆମେ ତାକୁ କାଢ଼ିଦେବା। ହାଲକା ପାଣି ହାତ ହେଇକି ଦତଣ୍ଡକୁ ଚକଟି ଦେବା। ଆମେ ଜନ୍ତଣୀ ପ୍ରସ୍ତୁତ କରିସାରିଲେଣି, ତ ଏବେ ଆମେ ଭାଡ଼ିଟିଏ ପ୍ରସ୍ତୁତ କରିବା। ତ ଏ ଭାଡ଼ି ଉପରେ ଆମେ ପୋଡ଼ ପିଠା ଯେଉଁ ଜନ୍ତି ଥିଲେ ତାକୁ ଦେଇକି ଆମେ ପୋଡ଼ ପିଠାଟାକୁ ପୋଡ଼ିବା। ପୋଡ଼ ପିଠାଟା ସିଝିବା ପାଇଁ ଭଲରେ ତମେ ହାଲକା କରି ପାଣି ଦଳି ଦେଇଦେବା। ଏବେ କିଛି ଗୁଆ ଘିଅ ଆମେ ପତ୍ର ଉପରେ ଦେଇଦେବା, ତାପରେ ଜନ୍ତଣୀକୁ ଆମେ ୟା ଉପରେ ଦେଇଦେବା, ଦେଇକି ତାପରେ ପୋଡ଼ାପୋଡ଼ି କାମ ଆରମ୍ଭ କରିବା। ଏବେ ଆମେ କିଛି ଗୁଆ ଘିଅ ଦେବା, ତାପରେ କଟା ନଡ଼ିଆକୁ ଦେବା, ଦେଇକି ପୋଡ଼ାପୋଡ଼ି କାମ ଆରମ୍ଭ କରିବା। ତାକୁ ସଜେଇ ସଜେଇ ଥିବ, ଟିକେ ଭଲ ଦେଖାଯିବ। ଆମେ ଅଙ୍ଗାରକୁ ଜାଳିକି ରଡ଼ ନିଆ କରୁଛୁ, ତେବେ ତା ଉପରେ ଦେଇଦେବା। ଆମେ ବର୍ତ୍ତମାନ ଛୁରୀ ମାରିକି ଦେଖିବା ଆମର ପୋଡ଼ ପିଠାଟା କେତେ ବାଟ କ'ଣ ହେଲା। ଦେଖନ୍ତୁ ଛୁରୀରେ ଆମର ଯନ୍ତ୍ରଣୀ ଟୋଟାଲି ହିଁ ଲାଗିନି, ସେଥିରୁ ଜଣାପଡ଼ୁଛି ଯେ ଆମର ପୋଡ଼ ପିଠା ପୁରା ହେଇଗଲାଣି। ତାକୁ ଓହ୍ଲେଇବା, କାଢ଼ିବା, ପିଲାଙ୍କୁ ଥରେ ଡାକିବା, ଖାଇବା ଦେବା।